ପ୍ରଥମ ଖବର, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଥାନା ଅଞ୍ଚଳର ଚଳନ୍ତି ଗ୍ରାମରେ 2 ମାସର ଶିଶୁ ନିଆଁରେ ଜଳି ଗମ୍ଭୀର ଆହତ ହୋଇଛି। ମା ଚୁଲାରେ ନିଆଁ ଜଳାଉଥିବା ବେଳେ ଶିଶୁ ଖସି ନିଆଁରେ ପଡ଼ିଥିଲା। ଶିଶୁର ଶରୀରର ଅଧିକାଂଶ ଅଂଶରେ ଗମ୍ଭୀର ପୋଡ଼ା ହୋଇଛି ଏବଂ ସେ ବର୍ତ୍ତମାନ ବାଲେଶ୍ୱର ମେଡିକାଲ କଲେଜ ହସ୍ପିଟାଲରେ ଗମ୍ଭୀର ଅବସ୍ଥାରେ ଚିକିତ୍ସାଧୀନ ରହିଛି। ଦ୍ୱିତୀୟ ଖବର, ରାଇରଙ୍ଗପୁର ନୂଆ ପୁଲିସ ଡିଷ୍ଟ୍ରିକ୍ଟ ଆଜିଠାରୁ ଆନୁଷ୍ଠାନିକ ଭାବରେ ଲାଗୁ କରାଯାଇଛି। ଏହା ମୟୂରଭଞ୍ଜ ପୁଲିସ ଡିଷ୍ଟ୍ରିକ୍ଟରୁ ବିଭାଜିତ ହୋଇକି ଗଠିତ ହୋଇଥିବା ବେଳେ ରାଇରଙ୍ଗପୁର ହିଁ ଏହାର ମୁଖ୍ୟାଳୟ ରହିବ। ନୂଆ ପୁଲିସ ଡିଷ୍ଟ୍ରିକ୍ଟରେ 14ଟି ଥାନା ଏବଂ ଦୁଇଟି ସବ୍ ଡିଭିଜନାଲ ପୁଲିସ ଅଫିସ ଥିବା ସହିତ ଆଞ୍ଚଳିକ ଆଇନ ଓ ସୁରକ୍ଷା ବ୍ୟବସ୍ଥା ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି। ତୃତୀୟ ଖବର, ଏବେ ସ୍ୱାସ୍ଥ୍ୟକୁ ନେଇକି ସତର୍କତା ଖବର। ପଡ଼ୋଶୀ ପଶ୍ଚିମବଙ୍ଗର ନର୍ଥ 24 ପରଗଣାସ ଜିଲ୍ଲାରେ ଦୁଇ ଜଣ ନର୍ସ ନିପା ଭାଇରସ ସଂକ୍ରମଣ ସନ୍ଦେହରେ ଗମ୍ଭୀର ଅବସ୍ଥାରେ ଭେଣ୍ଟିଲେଟରରେ ରହିଛନ୍ତି। ଏହାପରେ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ହାଇ ଆଲର୍ଟ ଜାରି କରିଛି। ଆଜି ସନ୍ଧ୍ୟାର ଏତିକି ଖବର। ଧନ୍ୟବାଦ।